ତାଙ୍କର ରେଜିଷ୍ଟର ହେଇଥିବା ଫର୍ମର ଯାଞ୍ଚ ହେବ, ତ୍ରୁଟି ଥିଲେ ସୁଧାର ହେବ, ବ୍ୟାଙ୍କ ଲିଙ୍କେଜ ନଥିଲେ ବ୍ୟାଙ୍କ ବାଲା ବ୍ୟାଙ୍କ ମିତ୍ର ଯେଉଁ ପଞ୍ଚାୟତରେ ଅଛନ୍ତି ତାଙ୍କ ଜରିଆରେ ତାକୁ ପୁଣି ଆଉ ଥରେ ଭେରିଫାଏ କରିବେ। ଶେଷ ହିତାଧିକାରୀ ସୁଭଦ୍ରା ନ ପାଇବା ଯାଏ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି, ଚେଷ୍ଟା କରିବେ। ଯେଉଁମାନଙ୍କର ବ୍ୟାଙ୍କରେ କୌଣସି ଅସୁବିଧା ଅଛି, NPCI କ୍ଲିଅର ହୋଇନାହିଁ, ଆଧାର ଲିଙ୍କ ହୋଇନାହିଁ, DBT ମୋଡ଼ ହୋଇନାହିଁ, ସେମାନଙ୍କରୁ ଟଙ୍କା ଆସେ ନାହିଁ। ତେଣୁ ସୁଭଦ୍ରା ଟଙ୍କା ଯେଉଁମାନଙ୍କୁ ନ ମିଳିଛି ଏଇ କାରଣ ଯୋଗୁଁ ପ୍ରାୟ ମିଳେନି। ତେଣୁ ସେମାନେ କ'ଣ କରିବେ, ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ବ୍ୟାଙ୍କ ତରଫରୁ ସମସ୍ତ ବ୍ୟାଙ୍କରେ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ସିଏ ଆପଣଙ୍କ ଘରକୁ ଯାଇ ଆପଣଙ୍କର ଡକୁମେଣ୍ଟ ନେଇ ଆପଣଙ୍କର ସମସ୍ତ DBT ଲିଙ୍କ, NPCI ଲିଙ୍କ ସବୁ କରିଦେବେ। କଲା ପରେ ଆପଣମାନଙ୍କର ପେଣ୍ଡିଙ୍ଗ ଯେଉଁ ରଖାଉଛି ଆଉ ସେଇଟା ଷ୍ଟାଟସରେ ପେଣ୍ଡିଙ୍ଗ ଦେଖେଇବନି। କାରଣ ସରକାରଙ୍କର ଏଇ ଯେଉଁ ପେଣ୍ଡିଙ୍ଗ ଷ୍ଟାଟସ୍ ଆପଣମାନଙ୍କୁ ଅନେକ ହଇରାଣ କରୁଛି। ଫିଲ୍ଡ ଭେରିଫିକେସନ୍ ଏଗୁଡ଼ା ଏଇ ଯୋଗୁଁ ଆପଣମାନଙ୍କୁ ଟଙ୍କା ମିଳୁନି। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କରେ କୌଣସି ଅସୁବିଧା ଅଛି, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆପଣଙ୍କ ସମସ୍ତ ରଖିଥାନ୍ତୁ। ବ୍ୟାଙ୍କ ମିତ୍ର ଆପଣ ପାଖକୁ ଯିବେ, ଯାଇକି ଆପଣଙ୍କର ଯେଉଁ ଫର୍ମ ଟଙ୍କା ମିଳୁନି ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଯାହାଫଳରେ ଆପଣଙ୍କର ବ୍ୟାଙ୍କରେ ଯେଉଁ ସବୁ ଲିଷ୍ଟ ବାହାରିଥିଲା NPCI କ୍ଲିଅର ବା ଆକାଉଣ୍ଟ ଅଚଳ ହୋଇଯାଇଛି, ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଯାହାଫଳରେ ଆପଣ ଆକାଉଣ୍ଟ ସଚଳ ହୋଇଯିବ ଆଉ DBT ମୋଡ଼ ହୋଇଯିବ। ଯାହାଫଳରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଶୀଘ୍ର ମିଳିଯିବ। ତେଣୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମର ଦେଲେ ଯେ ସୂଚନା, ଆପଣମାନଙ୍କୁ ଖୁବ୍ ଶୀଘ୍ର ବ୍ୟାଙ୍କ ମିତ୍ର ଯିବେ, ଯାଇ ଆପଣମାନଙ୍କର ସମସ୍ତ ସମାଧାନ କରି ଆପଣମାନଙ୍କୁ ଟଙ୍କା ଖୁବ୍ ଶୀଘ୍ର ନେକ୍ସଟ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ତେଣୁ ଚତୁର୍ଥ ପର୍ଯ୍ୟାୟରେ ଯେମିତି ଆପଣମାନଙ୍କୁ ମିଳିଯିବ, ତେଣୁ ସେଇଥିପାଇଁ ଏବେଠୁ ଡକୁମେଣ୍ଟ ସବୁ ଦେଇଦିଅନ୍ତୁ ଆଉ କ୍ଲିୟର କରନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗି ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ସମସ୍ତ ସୂଚନା ଏଇଥିରେ ମିଳିବ।